Welcome, welcome, welcome everyone. ଆପଣଙ୍କୁ ସକ୍ସେସ୍ ଲାଇଫଷ୍ଟାଇଲ୍ ହବ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। New Year resolutions for a better you. ଆମେ ଦୃଢ଼ ସଂକଳ୍ପ ନେବା, ଦୃଢ଼ ପ୍ରତିଜ୍ଞା ନେବା, ନିଜକୁ ନିଜେ ସାହାଯ୍ୟ କରିବା। ଏହି ଚ୍ୟାନେଲର ପର୍ପସ୍ ହେଉଛି ଆପଣଙ୍କର ଲାଇଫରେ ଭାଲ୍ୟୁ ଆଡ଼୍ କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏହି ସଂକଳ୍ପ ଆପଣଙ୍କର ଫିଟନେସ୍ ଗୋଲ୍, ହେଲ୍ଥ ଗୋଲ୍ ହେଇପାରେ, ରିଲେସନସିପ୍ ଗୋଲ୍ ହେଇପାରେ, ସୋସିଆଲ୍ ଗୋଲ୍ ହେଇପାରେ, ଫାଇନାନ୍ସିଆଲ୍ ଗୋଲ୍ ହେଇପାରେ। ଫିଟନେସ୍ ପାଇଁ ଆପଣ ଡେଲି ଏକ୍ସରସାଇଜ୍ ମଷ୍ଟ। ଆପଣ ବାହାରକୁ ଯାଇ ୱାକ୍ କରିପାରିବେ, ୟୋଗା କରିପାରିବେ ଏବଂ ପ୍ରାଣାୟାମ ନିଶ୍ଚିତ ଭାବରେ କରନ୍ତୁ। ମାଇଣ୍ଡ ପାଇଁ ଆପଣ ମେଡ଼ିଟେସନ୍ କରିପାରିବେ, ମନ୍ତ୍ର ମେଡ଼ିଟେସନ୍ କରିପାରିବେ। ତା ଫଳରେ ମନ ଶାନ୍ତ ରହିବ। ମନ ଶାନ୍ତ ରହିଲେ ସବୁ କିଛି କାମ ଠିକ୍ ଭାବରେ ହେଇପାରିବ। Clarity comes within. ନିଜ ପାଇଁ ଅଧଘଣ୍ଟେ ଆଟଲିଷ୍ଟ ସମୟ ଦିଅନ୍ତୁ। Be selfish. ଯାହା ଆପଣଙ୍କର ଲାଇଫରେ, ଯାହା ଆପଣଙ୍କର କ୍ୟାରିୟର ଗ୍ରୋଥରେ ହେଲ୍ପ କରିବ, ତାହା ନିଶ୍ଚିତ ଶିଖନ୍ତୁ। ଏହା ଆପଣଙ୍କର କୌଣସି କୋର୍ସ ହେଇପାରେ, କୌଣସି ସ୍କିଲ୍ ହେଇପାରେ, କୌଣସି ଟ୍ରେନିଂ ହେଇପାରେ। ତ ଟାର୍ଗେଟ୍ ରଖନ୍ତୁ, ଏହି ବର୍ଷ ତାହା ନିଶ୍ଚିତ ଶିଖିବେ, ରାଇଟ୍? ଯେଉଁଥିରେ ଆପଣଙ୍କର ରୁଚି ଅଛି, ଯେଉଁଟା ଆପଣଙ୍କର ହବି, ସେଇଟା ନିଶ୍ଚିତ ଭାବରେ କରନ୍ତୁ। କେବେ ଲୋକମାନଙ୍କ କଥା ଭାବନ୍ତୁ ନାହିଁ। सबसे बड़ा रोग, क्या कहेंगे लोग। କିନ୍ତୁ ସବୁବେଳେ ଏଇଟା ମନେ ରଖିଥାନ୍ତୁ, follow your passion. ଏଇଟା କିଛି କୁକିଂ ହେଇପାରେ, କିଛି ନୂଆ ନୂଆ ରେସିପି ହେଇପାରେ, କିଛି ଗୋଟେ ସ୍କିଲ୍ ହେଇପାରେ, କିଛି କ୍ରିଏଟିଭିଟି ହେଇପାରେ। ସେଥିରେ ନିଶ୍ଚିତ ଭାବରେ ଆପଣ ସମୟ ଦିଅନ୍ତୁ। ଆଉ ଏକ ସଂକଳ୍ପ କଥା କହୁଛି, ଯାହାକି ନିଶ୍ଚିତ ଭାବରେ ରହିବା ଦରକାର। Save money, get out of debt. ଋଣମୁକ୍ତ ହୋଇ ରୁହନ୍ତୁ। ତେଣୁ ମୁଖ୍ୟ କଥା ହେଲା, ସଂକଳ୍ପ ନିଅନ୍ତୁ ଏବଂ ଏହାକୁ ଏକ ହାବିଟ୍ ବନାନ୍ତୁ। ନିଜର ଭାଗ୍ୟ ନିଜେ ଲେଖନ୍ତୁ, ନିଜକୁ ନିଜେ ସାହାଯ୍ୟ କରନ୍ତୁ, ଜାଣିଶୁଣି ଏହା କରନ୍ତୁ, ଭଲ ଅଭ୍ୟାସ ବନାନ୍ତୁ, ନଚେତ୍ ଖରାପ ଅଭ୍ୟାସ କବଳରେ ପଡ଼ିଯିବେ। Yes, great changes comes from small changes. ଏହି କଥା ସତ୍ୟ ଯେ ପ୍ରତ୍ୟେକ ସଫଳତା ପଛରେ ଏକ ସଂକଳ୍ପ ହିଁ ରହିଥାଏ। ସୋ ମୁଖ୍ୟ କଥା ହେଉଛି, focus on what you want. Law of attraction, ଆକର୍ଷଣର ସିଦ୍ଧାନ୍ତ ଏହିପରି ଭାବରେ ହିଁ କାମ କରିଥାଏ। କେବଳ ଇଚ୍ଛା ଶକ୍ତି ଦ୍ୱାରା ଜିତିବା ଆରମ୍ଭ ହୁଏ। ତେଣୁ ନିଜର ଦୃଢ଼ ବିଶ୍ୱାସରେ ଆଗକୁ ବଢ଼ନ୍ତୁ। ଏବଂ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା, be thankful for what you already have, grateful for a relationship, grateful for your home, grateful for your job you have, right? ଏହି କୃତଜ୍ଞତାର ଅଭ୍ୟାସ କରନ୍ତୁ, ତେବେ ଆପଣ କମ୍ପ୍ଲେନ୍ ଫ୍ରି ହୋଇଯିବେ ଏବଂ ଆପଣଙ୍କର ଲାଇଫ୍ର ଅଧେ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। You will be more productive, you will be more happy. ନିଶ୍ଚିତ ଭାବରେ ଆମେ କୃତଜ୍ଞ ଆମର ପ୍ୟାରେଣ୍ଟସ୍ଙ୍କ ପାଇଁ, ଆମର ଲାଇଫ୍ ପାର୍ଟନର୍, ଆମର ଫ୍ରେଣ୍ଡସ୍, ଆମର relatives, right? The more gratitude you give, the more you will receive. ଯାହା ଆପଣଙ୍କର ଜୀବନର ଲକ୍ଷ୍ୟ, ତାହା ପାଇବା ପାଇଁ ଏକ ଅଦମ୍ୟ ଇଚ୍ଛା ପ୍ରଜ୍ୱଳିତ ହେଉ, ଯାହାଦ୍ୱାରା ଆପଣ ଲକ୍ଷ୍ୟସ୍ଥଳ ନିଶ୍ଚିତ ରୂପେ ପ୍ରାପ୍ତ ହୋଇପାରିବେ। ଏହା ହିଁ ମୋର ଶୁଭକାମନା ଏବଂ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। Happy New Year. Thank you.